ଯୋଗ ଶରୀର ଓ ମନର ସୁସ୍ଥତା ପାଇଁ ଯୋଗ ଭାରତର ପ୍ରାଚୀନ ସଭ୍ୟତାର ଶହ ଶହ ବର୍ଷର ଗବେଷଣାର ଫଳ ଯୋଗ ମାଧ୍ୟମରେ ବିଶ୍ୱ ଚିକିତ୍ସାର ନେତୃତ୍ୱ ନେବାକୁ ଯାଉଛି ଭାରତ ଯୋଗ କେବଳ ଦେଶର ନୁହେଁ ଏହା ବର୍ତ୍ତମାନ ବିଶ୍ୱ ପର୍ବ ଭାବେ ପାଳନ ହେଉଛି ଦେଶର ପ୍ରମୁଖ ଯୋଗଗୁରୁଙ୍କ ପ୍ରୟାସ ଏବଂ ମୋଦିଙ୍କ ପ୍ରତିବଦ୍ଧତା ପାଇଁ ସାରା ବିଶ୍ୱରେ ବର୍ତ୍ତମାନ ଗଣପର୍ବ ହୋଇପାରିଛି ଯୋଗ ମାନବତା ପାଇଁ ଯୋଗ ଅନ୍ତର୍ଜାତୀୟ ଯୋଗ ଦିବସରେ କର୍ଣ୍ଣାଟକ ମହୀଶୂରର ସାରା ବିଶ୍ୱକୁ ଯୋଗର ଉପାଦେୟତା ସମ୍ପର୍କିତ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଦେଶର ପ୍ରାଚୀନ ପରମ୍ପରାକୁ ଗ୍ରହଣ କରିପାରିଛନ୍ତି ବିଶ୍ୱବାସୀ ଆଉ ଯୋଗ ବର୍ତ୍ତମାନ ବିଶ୍ୱ ପର୍ବରେ ପରିଣତ ହୋଇଛି ଯୋଗ ବିଶ୍ୱ ସହଯୋଗର ପାରସ୍ପରିକ ଆଧାର ହୋଇଛି ଏହାସହ ଯୋଗ ମାନବ ଜାତିକୁ ନିରୋଗ ଜୀବନର ବିଶ୍ୱାସ ଦେଉଥିବା କହିଛନ୍ତି ମୋଦି भारत के आध्यात्मिक केंद्रों ने जिस योग ऊर्जा को सदियों से पोषित किया आज वो योग ऊर्जा विश्व स्वास्थ्य को दिशा दे रही है आज योग वैश्विक सहयोग का पारस्परिक आधार बन रहा है आज योग मानव मात्र को निरोग जीवन का विश्वास दे रहा है हम आज सुबह से देख रहे हैं कि योग की जो तस्वीरें कुछ वर्ष पहले केवल घरों में आध्यात्मिक केंद्रों में दिखती थी वो आज विश्व के कोने कोने से आ रही है राष्ट्रपति भवन रे योगाभ्यास करथिले राष्ट्रपति रामनाथ कोविंद କହିଥିଲେ ଯୋଗ ମାନସ ସଭ୍ୟତା ପାଇଁ ଉପହାର ଯାହା ଭାରତର ପ୍ରାଚୀନ ସଭ୍ୟତାର ନିଦର୍ଶନ ଯୋଗ ମନ ଶରୀର ଓ ଆତ୍ମାକୁ ସନ୍ତୁଳିତ କରିଥାଏ ନାଗପୁରରେ ଯୋଗାଭ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଦେଶରେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଦେଶରେ ସାଂସ୍କୃତିକ ମହତ୍ତ୍ୱ ବହନ କରୁଥିବା 75ଟି ସ୍ଥାନରେ ମୋଦି ସରକାରଙ୍କ 75 ମନ୍ତ୍ରୀ ସାମୂହିକ ଯୋଗାଭ୍ୟାସରେ ସାମିଲ ହୋଇଥିଲେ ନୋଏଡା ଷ୍ଟାଡିୟମରେ ଶତାଧିକ ଲୋକଙ୍କ ସହ ଯୋଗାଭ୍ୟାସ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହିମାଚଳ ପ୍ରଦେଶର ଐତିହାସିକ କାଙ୍ଗାରା ଦୁର୍ଗରେ ଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 400 ଛାତ୍ରଛାତ୍ରୀଙ୍କ ସହ ଅନେକ ପଦାଧିକାରୀଙ୍କ ସହ ଯୋଗ କରିଥିଲେ ଧର୍ମେନ୍ଦ୍ର କହିଥିଲେ ଯୋଗ ହେଉଛି ଶରୀର ମନ ଓ ଆତ୍ମାର ସନ୍ତୁଳନ ଯାହାକୁ ଜାତୀୟ ଶିକ୍ଷାନୀତିରେ ଯୋଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ଏହାକୁ ଦ୍ୱାଦଶ ଶ୍ରେଣୀର ସିଲାବସ୍ରେ ମଧ୍ୟ ସାମିଲ କରାଯାଇଛି ଦିଲ୍ଲୀ ଯନ୍ତର ମନ୍ତରରେ ସାଧାରଣ ଲୋକଙ୍କ ସହ ମିଶି ଯୋଗ କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଉତ୍ତରପ୍ରଦେଶ ଫତେପୁର ସିକ୍ରିର ପଞ୍ଚମହଲରେ ଯୋଗାଭ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ ମୁକ୍ତାର ଅବାସ ନକ୍ବି ଐତିହାସିକ ଗୋଆଲିୟର ଦୁର୍ଗରେ ଅନ୍ତର୍ଜାତୀୟ ଯୋଗ ଦିବସରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ କନ୍ୟାକୁମାରୀରେ ବିବେକାନନ୍ଦ ବେଳାଭୂମିରେ ଯୋଗାଭ୍ୟାସରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ହିମାଚଳ ପ୍ରଦେଶର ଐତିହାସିକ ସୁଜାନପୁର ତିହିରା ଦୁର୍ଗରେ ସାଧାରଣ ଲୋକଙ୍କ ସହ ମିଶି ଯୋଗ କରିଥିଲେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର 34 ସାଲ କେ ବାଦ ରାଷ୍ଟ୍ରୀୟ ଶିକ୍ଷା ନୀତି ଦେଶ ମେ ପ୍ରଧାନମନ୍ତ୍ରୀ ଜୀ ନେ ଲାଗୁ କରବାୟା ଉସି ମେ ଏକ ପ୍ରମୁଖ ଅଂଶ ରହନେ ବାଲା ହୈ ଯୋଗ ଅଭି ଆୟୁ 3 ସେ ବଚ୍ଚୋଁ କା ସରକାରୀ ସ୍କୁଲୋଁ ମେ ପ୍ଲେ ସ୍କୁଲ କି ଭାନ୍ତି ବାଲ ବାଟିକା ବି ଶୁରୁ ହୋ ଯାଏଗା उस बाल बाटी का एक से ही उच्च शिक्षा तक योग को पाठ्यक्रम का अंश किया जाएगा माननीय प्रधानमंत्री नरेंद्र मोदी जी ने योग का संदेश देश और दुनिया के कोने कोने तक पहुंचाया है दुनिया ने इसको दिल से अपनाया है और स्वस्थ रहने का मूल मंत्र आज देश और दुनिया तक पहुंचा है योग जो हमारे देश की संस्कृति है हमारे देश के संस्कार है और हमारी विरासत है वो आज पूरी दुनिया में प्रधानमंत्री नरेंद्र मोदी जी के प्रयासों से और भारत के लोगों के संकल्प से आज पूरी दुनिया 21 जून को अंतर्राष्ट्रीय योग दिवस के रूप में मना रही है उत्तराखंड हरिद्वार रे पतंजलि योगपीठ रे योग करथिले योग गुरु बाबा रामदेव कहिथिले योग पूजा पाठ नहि एहा अमर पूर्वपुरुषक विद्या 10,000 लोकक स 3 घंटा धरि योगाभ्यास रे शामिल होइथिले रामदेव ଇଣ୍ଡୋ ତିବତିଆନ ବର୍ଡର ପୋଲିସ ପକ୍ଷରୁ ଇଣ୍ଡୋ ଚାଇନା ସୀମାରେ ହିମାଳୟ ପର୍ବତ ଶିଖରରେ ବରଫ ଉପରେ କରିଥିଲେ ଯୋଗାଭ୍ୟାସ
अरुणाचल प्रदेश आईटीबीपी पक्षर् झरणा पाणी में रही योगाभ्यास करते जवान। आसाम ब्रह्मपुत्र घाट में योगाभ्यास करते जवान। से 14,000 फुट उच्चरे योग करते आईटीबीपी जवान। जम्मू और काश्मीर पुंज सेक्टर में जवान माने योगाभ्यास करते। अमरनाथ में योग करते भारतीय सेनार शताधिक जवान। 2014 मसीह प्रधानमंत्री नरेंद्र मोदी प्रयास जो जून 21 को जातिसंघ अंतर्जातीय योग दिवस भाव घोषणा करथिला। कोरोना महामारी पर गत 2 वर्ष है भर्चुआल मध्यम अंतर्जातीय योग दिवस पालन हो आसुला। ब्यूरो रिपोर्ट, अर्गस न्यूज़।